ସିଂହପୁର ଓଲୋ ପଞ୍ଚାୟତରେ ଦୁଇ ପରିବାର ଭିତରେ ଟଣାଓଟରା। ବିଜେଡି ସରପଞ୍ଚ ପ୍ରାର୍ଥୀ କିଏ ହେବ ତାକୁ ନେଇ ବିବାଦ ତୁଟୁନି। ନରସିଂହପୁର ଓଲୋ ପଞ୍ଚାୟତରୁ ଆସିଛି ଏଭଳି ଏକ ଘଟଣା। ତେବେ ଉକ୍ତ ପଞ୍ଚାୟତରେ ସଂଖ୍ୟାଧିକ ଲୋକ ଅନୁସୂଚିତ ଜନଜାତି ବର୍ଗର। ଏହି ପଞ୍ଚାୟତର ଉଭୟ ସରପଞ୍ଚ ଏବଂ ସମିତି ସଭ୍ୟ ଆସନକୁ ଅନୁସୂଚିତ ଜାତି ବର୍ଗଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ଓଲୋ ପଞ୍ଚାୟତରେ ଅନୁସୂଚିତ ଜାତିର ମାତ୍ର ତିନିଟି ପରିବାର ଅଛନ୍ତି। ସେଥିରୁ ଦୁଇଟି ପରିବାର ନିର୍ବାଚନ ଲଢ଼ିବାର ଯୋଗ୍ୟତା ରଖନ୍ତି। କଂସେଇଲ ଗାଁର ଆଶାୟୀ ସରପଞ୍ଚ ପ୍ରାର୍ଥୀ ଲିଲି ବେହେରା ଏବଂ ଓଲୋବ୍ର ରଶ୍ମିତା ବେହେରା ଉଭୟ ବିଜେଡି ସମର୍ଥିତ ଭାବେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଥିବାବେଳେ ଗୋଷ୍ଠୀ କନ୍ଦଳ ଭିତରେ ଉଭୟ ପରିବାରରୁ ଜଣେ ସରପଞ୍ଚ ଏବଂ ଅନ୍ୟ ଜଣେ ସମିତି ସଭ୍ୟ ପ୍ରାର୍ଥୀ ଦେବାକୁ ବିଜେଡି ଯୋଜନା କରୁଛି। କିନ୍ତୁ ଉଭୟ ପରିବାର ସରପଞ୍ଚ ଆସନ ପାଇଁ ଲଢ଼ିବାକୁ ଜିଦ୍ ଧରି ବସିଛନ୍ତି। ତେବେ ବିବାଦ ଏତେ ବାଟ ଯାଇଥିଲା ଯେ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷ ଧର୍ମଗୁଳା ପକାଇବାକୁ ନିଷ୍ପତ୍ତି ନେଇଥିଲେ ବି ସେମାନଙ୍କ କଥା ମାନିବାକୁ ନାରାଜ ପ୍ରାର୍ଥୀ କହିଲେ ଯେ ଲଟେରୀ ପକେଇବା। କିଶୋର ଭାଇନା ବି ଥିଲେ, କିନ୍ତୁ ଓଲୋ ପଞ୍ଚାୟତ ଲୋକ ରାଜି ହେଲେ ନାହିଁ, ଏହାକୁ ସେମାନେ ଅରାଜି ହେଲେ। କିନ୍ତୁ ଆମେ ଦଶଖଣ୍ଡ ୱାର୍ଡ଼ ରାଜି ଅଛୁ। ମୁଁ ଜିତିକି ଆସିଲେ ଲୋକମାନଙ୍କର ସେବା କରିବି। ଟାୱାର ଖୁଣ୍ଟି ଅଭାବ, ଟାୱାର ଖୁଣ୍ଟି ବସେଇବି। କଂସେଲ ଲୋକ ଯେଉଁ ପ୍ରାର୍ଥୀ ଠିଆ ହୋଇଛନ୍ତି ସେ କହିଲେ ଗୁଳା ପକେଇବା ପାଇଁ, ସେଥିପାଇଁ ଆମେ ସେଥିରେ ରାଜି ହେଲୁନୁ। ଭୋଟ ଏଇଟା ହେବ ଯଦି ସାଧାରଣ ଲୋକ ଆମକୁ ଭୋଟ ଦେବେ, ସମସ୍ତେ ପ୍ରାର୍ଥୀ ଭାବରେ ସମ୍ମତି କରିବେ, ତାହେଲେ ଏଇ ଓଲୋବ ଗ୍ରାମ ପଞ୍ଚାୟତ ପାଇଁ ମୁଁ କିଛି କରିପାରିବି। ଅନ୍ୟପଟେ ଦେଖିବାକୁ ଗଲେ ଓଲୋବ ଗ୍ରାମ ଏବଂ କଂସେଇଲ ଗ୍ରାମରେ ଥିବା ଦୁଇ ପରିବାର ନିର୍ବାଚନ ଲଢ଼ିବାକୁ ସୁଯୋଗ ପାଇଛନ୍ତି। ତେଣୁ ଉଭୟ ପରିବାର ମଧ୍ୟରେ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଦେବାକୁ ବିଜେଡି ଯୋଜନା କରୁଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ବିଜେପି ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟ କରିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ଏହି ଦୁଇ ପରିବାର ମଧ୍ୟରେ ଧର୍ମଗୁଳା ପକାଇ ସରପଞ୍ଚ ପ୍ରାର୍ଥୀ ବଛାଯିବା ପାଇଁ ସ୍ଥିର କରାଯିବା ବିଷୟ ସାରା ନରସିଂହପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମହିଳା ସିଟ୍ ହୋଇଥିବାରୁ ଦୁଇ ଜଣଙ୍କ ସମସ୍ତେ ସରପଞ୍ଚରେ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, ଏଣୁ ସରକାର ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି। ଆମ ପଞ୍ଚାୟତରେ ଏଭଳି ଦୁଇଟି ପରିବାର ଅଛନ୍ତି, ହେଲେ ସୁଦ୍ଧା ଦୁଇଟାଙ୍କ ପରିବାର ସରପଞ୍ଚ ଲଢ଼ିଥିବାରୁ ଯାହା ଆଗାମୀ ଇଲେକ୍ସନରେ କ'ଣ ହେବ ତାହା ନିଷ୍ପତ୍ତି ରହିବାକୁ ବାକି ରହିଛି। ଦୁଇଟି ପରିବାର ମଧ୍ୟରେ ଯେଉଁ ଲଢ଼େଇ ହେଉଛି, ଦୁଇଟି ପରିବାର ଜିଦ୍ ଧରି ବସିଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବରେ, ଏବଂ ଆମେ ନିଷ୍ପତ୍ତି କରିବୁ ଆମ ଅଞ୍ଚଳବାସୀ ଏବଂ ଜଣେ ସମିତି ହେବେ ଏବଂ ସରପଞ୍ଚ କରିବା ପାଇଁ, ଏବଂ ଆଗାମୀ ଦିନରେ ଆମେ ତାକୁ ଅନକନସିସ୍ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛୁ। ତେବେ ଯଦି ଧର୍ମଗୁଳା ପଡ଼େ, ଧର୍ମଗୁଳାରେ ଜିତିଥିବା ସଦସ୍ୟ ସରପଞ୍ଚ ଏବଂ ହାରିଥିବା ପରିବାରର ସଦସ୍ୟ ସମିତି ସଭ୍ୟ ଆସନରୁ ନିର୍ବାଚନ ଲଢ଼ିବ। ଏଭଳି ହେଲେ ଉଭୟ ସରପଞ୍ଚ ଏବଂ ସମିତି ସଭ୍ୟ ଅପ୍ରତିଦ୍ୱନ୍ଦ୍ୱୀ ହେବାର ସମ୍ଭାବନା ଯଥେଷ୍ଟ ରହିବ ବୋଲି ଚାଲ କରିଛି ବିଜେଡି। ନରସିଂହପୁରରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଚର୍ଚ୍ଚା ସୃଷ୍ଟି କରିଛି। ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।